ଭାରତର ବୃହତ୍ତମ ଗ୍ରୀନ୍ଫିଲ୍ଡ ଏକ୍ସପ୍ରେସ୍ୱେ ପ୍ରକଳ୍ପ ପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ବଡ଼ ଆର୍ଥିକ ପ୍ୟାକେଜ୍ ହାସଲ କରିଛି, ଯାହା ମଧ୍ୟରେ ନିବେଶକାରୀଙ୍କ ସୁରକ୍ଷିତ ଅର୍ଥର ପରିମାଣ ରହିଛି 10,238 କୋଟି ଟଙ୍କା। ସେହିପରି କମ୍ପାନୀ ଇକ୍ୱିଟି ମାଧ୍ୟମରେ 6,826 କୋଟି ଟଙ୍କା ନିବେଶ କରିବ। ଏହା ସହ ଭାଇବଲ୍ ଗ୍ୟାପ୍ ଫଣ୍ଡିଂ ଭାବେ 5,996 କୋଟି ଟଙ୍କା ପ୍ରକଳ୍ପରେ ନିବେଶ କରାଯିବ। ଏହି ପ୍ରକଳ୍ପ ପାଇଁ ରିହାତି ଅବଧି ରହିଛି 30 ବର୍ଷ। ଟ୍ରାଫିକ୍ ଲିଙ୍କ୍ସ ସମ୍ପ୍ରସାରଣ ପାଇଁ 6 ବର୍ଷର ଅବଧି ରହିଛି, ଯାହା ମଧ୍ୟରେ ନିର୍ମାଣ ପାଇଁ 3 ବର୍ଷ ଅନ୍ତର୍ଭୁକ୍ତ ରହିଛି। ବତାଓ ହାରଦୋଇ ରୋଡ୍ ପ୍ରାଇଭେଟ୍ ଲିମିଟେଡ୍, ହାରଦୋଇ ଉନାଓ ରୋଡ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଉନାଓ ପ୍ରୟାଗରାଜ ରୋଡ୍ ପ୍ରାଇଭେଟ୍ ଲିମିଟେଡ୍, ଯାହାର ସମ୍ପୂର୍ଣ୍ଣ ମାଲିକାନା ଥିବା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଉତ୍ତରପ୍ରଦେଶର ଗ୍ରୀନ୍ଫିଲ୍ଡ ଗଙ୍ଗା ଏକ୍ସପ୍ରେସ୍ୱେ ପ୍ରକଳ୍ପରେ 6 ଲେନ୍ ବିଶିଷ୍ଟ ରାସ୍ତାକୁ 8 ଲେନ୍ କରିବାକୁ ପିପିବି ମୋଡ୍ରେ ବଡ଼ ଆର୍ଥିକ ପ୍ୟାକେଜ୍ ମିଳିଛି, ଯାହାର ରିହାତି ଅବଧି ରହିଛି 30 ବର୍ଷ। ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ୱେ ପ୍ରୟାଗରାଜରୁ ମିରଟକୁ ସଂଯୋଗ କରୁଛି, ଯାହା ଦେଶର ଦୀର୍ଘତମ ଏକ୍ସପ୍ରେସ୍ୱେ ହେବ। 594 କିଲୋମିଟର ଦୀର୍ଘ ଏହି ଏକ୍ସପ୍ରେସ୍ୱେର ବଦାଉଁରୁ ପ୍ରୟାଗରାଜ ପର୍ଯ୍ୟନ୍ତ 464 କିଲୋମିଟର ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ନିର୍ମାଣ କରିବ, ଯାହା ଏକ୍ସପ୍ରେସ୍ୱେ ପ୍ରକଳ୍ପର 80%। ଏଥିପାଇଁ ପ୍ରକଳ୍ପରେ ହେବାକୁ ଥିବା ସମ୍ପୂର୍ଣ୍ଣ ଖର୍ଚ୍ଚ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 10,238 କୋଟି ଟଙ୍କା ଋଣ ଦେବାକୁ ଚୁକ୍ତିବଦ୍ଧ ହୋଇଛି। ଗଙ୍ଗା ଗ୍ରୀନ୍ଫିଲ୍ଡ ଏକ୍ସପ୍ରେସ୍ୱେ ପ୍ରକଳ୍ପ ସହ ରାସ୍ତା ନିର୍ମାଣ କ୍ଷେତ୍ରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ପ୍ରକଳ୍ପ ସଂଖ୍ୟା 18 ବୃଦ୍ଧି ପାଇଛି। ଉତ୍ତରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କେରଳ, ଗୁଜରାଟ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ କମ୍ପାନୀ 6,400 କିଲୋମିଟର ରାସ୍ତା ନିର୍ମାଣ କରିଛି, ଯାହାର ମୂଲ୍ୟ 44,000 କୋଟିରୁ ଅଧିକ ହେବ। ଏହି ପ୍ରକଳ୍ପ ମଧ୍ୟରେ ହାଇବ୍ରିଡ୍ ଆନ୍ୟୁଟି ମୋଡ୍, ଟୋଲ୍ ଅପରେଟ୍ ଟ୍ରାନ୍ସଫର୍ ଏବଂ ବିଲ୍ଡ ଅପରେଟ୍ ଟ୍ରାନ୍ସଫର୍ ଅନ୍ତର୍ଭୁକ୍ତ। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଫ୍ଲାଗସିପ୍ କମ୍ପାନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଭାରତର ବୃହତ୍ତମ ଗ୍ରୀନ୍ଫିଲ୍ଡ ଏକ୍ସପ୍ରେସ୍ୱେ ପ୍ରକଳ୍ପ ପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ବଡ଼ ଆର୍ଥିକ ପ୍ୟାକେଜ୍ ହାସଲ କରିଛି, ଯାହା ମଧ୍ୟରେ ନିବେଶକାରୀଙ୍କ ସୁରକ୍ଷିତ ଅର୍ଥର ପରିମାଣ ରହିଛି 10,238 କୋଟି ଟଙ୍କା। ସେହିପରି କମ୍ପାନୀ ଇକ୍ୱିଟି ମାଧ୍ୟମରେ 6,826 କୋଟି ଟଙ୍କା ନିବେଶ କରିବ। ଏହା ସହ ଭାଇବଲ୍ ଗ୍ୟାପ୍ ଫଣ୍ଡିଂ ଭାବେ 5,996 କୋଟି ଟଙ୍କା ପ୍ରକଳ୍ପରେ ନିବେଶ କରାଯିବ। ଏହି ପ୍ରକଳ୍ପ ପାଇଁ ରିହାତି ଅବଧି ରହିଛି 30 ବର୍ଷ। ଟ୍ରାଫିକ୍ ଲିଙ୍କ୍ସ ସମ୍ପ୍ରସାରଣ ପାଇଁ 6 ବର୍ଷର ଅବଧି ରହିଛି, ଯାହା ମଧ୍ୟରେ ନିର୍ମାଣ ପାଇଁ 3 ବର୍ଷ ଅନ୍ତର୍ଭୁକ୍ତ ରହିଛି। ବତାଓ ହାରଦୋଇ ରୋଡ୍ ପ୍ରାଇଭେଟ୍ ଲିମିଟେଡ୍, ହାରଦୋଇ ଉନାଓ ରୋଡ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଉନାଓ ପ୍ରୟାଗରାଜ ରୋଡ୍ ପ୍ରାଇଭେଟ୍ ଲିମିଟେଡ୍, ଯାହାର ସମ୍ପୂର୍ଣ୍ଣ ମାଲିକାନା ଥିବା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଉତ୍ତରପ୍ରଦେଶର ଗ୍ରୀନ୍ଫିଲ୍ଡ ଗଙ୍ଗା ଏକ୍ସପ୍ରେସ୍ୱେ ପ୍ରକଳ୍ପରେ 6 ଲେନ୍ ବିଶିଷ୍ଟ ରାସ୍ତାକୁ 8 ଲେନ୍ କରିବାକୁ ପିପିବି ମୋଡ୍ରେ ବଡ଼ ଆର୍ଥିକ ପ୍ୟାକେଜ୍ ମିଳିଛି, ଯାହାର ରିହାତି ଅବଧି ରହିଛି 30 ବର୍ଷ। ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ୱେ ପ୍ରୟାଗରାଜରୁ ମିରଟକୁ ସଂଯୋଗ କରୁଛି, ଯାହା ଦେଶର ଦୀର୍ଘତମ ଏକ୍ସପ୍ରେସ୍ୱେ ହେବ। 594 କିଲୋମିଟର ଦୀର୍ଘ ଏହି ଏକ୍ସପ୍ରେସ୍ୱେର ବଦାଉଁରୁ ପ୍ରୟାଗରାଜ ପର୍ଯ୍ୟନ୍ତ 464 କିଲୋମିଟର ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ନିର୍ମାଣ କରିବ, ଯାହା ଏକ୍ସପ୍ରେସ୍ୱେ ପ୍ରକଳ୍ପର 80%। ଏଥିପାଇଁ ପ୍ରକଳ୍ପରେ ହେବାକୁ ଥିବା ସମ୍ପୂର୍ଣ୍ଣ ଖର୍ଚ୍ଚ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 10,238 କୋଟି ଟଙ୍କା ଋଣ ଦେବାକୁ ଚୁକ୍ତିବଦ୍ଧ ହୋଇଛି। ଗଙ୍ଗା ଗ୍ରୀନ୍ଫିଲ୍ଡ ଏକ୍ସପ୍ରେସ୍ୱେ ପ୍ରକଳ୍ପ ସହ ରାସ୍ତା ନିର୍ମାଣ କ୍ଷେତ୍ରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ପ୍ରକଳ୍ପ ସଂଖ୍ୟା 18 ବୃଦ୍ଧି ପାଇଛି। ଉତ୍ତରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କେରଳ, ଗୁଜରାଟ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ କମ୍ପାନୀ 6,400 କିଲୋମିଟର ରାସ୍ତା ନିର୍ମାଣ କରିଛି, ଯାହାର ମୂଲ୍ୟ 44,000 କୋଟିରୁ ଅଧିକ ହେବ। ଏହି ପ୍ରକଳ୍ପ ମଧ୍ୟରେ ହାଇବ୍ରିଡ୍ ଆନ୍ୟୁଟି ମୋଡ୍, ଟୋଲ୍ ଅପରେଟ୍ ଟ୍ରାନ୍ସଫର୍ ଏବଂ ବିଲ୍ଡ ଅପରେଟ୍ ଟ୍ରାନ୍ସଫର୍ ଅନ୍ତର୍ଭୁକ୍ତ। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଫ୍ଲାଗସିପ୍ କମ୍ପାନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।